ମୁଁ ଘରେ ରହିବି, ନିହାତି ଦରକାର ନ ପଡ଼ିଲେ ବାହାରକୁ ଯିବିନି, ସାଙ୍ଗସାଥି ଖଟି ଫଟି କିଛି ଦିନ ପାଇଁ ଭୁଲିଯିବି, କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି, ମୁଁ ଘରେ ରହିବି, ମୁଁ ଘରେ ରହିବି, ହାତକୁ ସାବୁନ ହ୍ୟାଣ୍ଡୱାଶ୍ରେ ବାରମ୍ବାର ଧୋଇବି, କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି, ମୁଁ ଘରେ ରହିବି, ମୁଁ ଘରେ ରହିବି, କରୋନାକୁ ନେଇ ମିଛା ଖବର ମିଛା ଗୁଜବ ପ୍ରଚାର କରିବି ନାହିଁ, କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି, ମୁଁ ଘରେ ରହିବି, ମୁଁ ଘରେ ରହିବି, ଭଲରେ ଖାଇପି ଘରେ ରେଷ୍ଟ ନେଇ ନକାରାତ୍ମକ ଚିନ୍ତାଧାରାଠାରୁ ଦୂରରେ ରହି ମୁଁ ସତର୍କ ହେବି, ସଚେତନ କରାଇବି, କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି, ମୁଁ ଘରେ ରହିବି, ମୁଁ ଘରେ ରହିବି, ଥଣ୍ଡା କାଶ ସର୍ଦ୍ଦି ଜ୍ୱର ହେଲେ ମୁହଁରେ ରୁମାଲ ବାନ୍ଧିବି, ଅନ୍ୟମାନଙ୍କ ଠାରୁ ଦୂରତା ବଜାଇ ରଖିବି, ଆଉ ଦରକାର ହେଲେ ହେଲ୍ପଲାଇନ୍ ନମ୍ବର 104କୁ କଲ୍ କରିବି, କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି, ମୁଁ ଘରେ ରହିବି, ମୁଁ ଘରେ ରହିବି, ଓଡ଼ିଶା ସରକାର ଦ୍ୱାରା ଜାରି ସତର୍କତା ଫଲୋ କରିବି, ଉଚିତ ସଚେତନତା ଅବଲମ୍ବନ କରି କରୋନାକୁ ସାମ୍ନା କରିବି, କରୋନା ହାରିବ ମୋ ଓଡ଼ିଶା ଜିତିବ, କରୋନା ହାରିବ ମୁଁ ଜିତିବି, କରୋନା ଭାଇରସ୍ ରୋକିବାରେ ସହାୟ ମୁଁ ହେବି, ମୁଁ ଘରେ ରହିବି।